ନୂଆ ନୂଆ ଶାଶୁଘରକୁ ଆସିଥିବା ବୋହୂର କାହାଣୀ। ଏ ଭଗବାନ, ମୁଁ ଏଇଠି କେତେ କାମ କରିମି, ସକାଳୁ ଉଠିକି ରାତି ଯାଏଁ କାମ କରୁଥିମି। ମୁଁ ଘରେ କେତେ ଆରାମରେ ଥିଲି, ସକାଳୁ ସକାଳୁ ମୋ ନିଦ ଛାନି ଆସିନି କିଚେନରେ ରୋଷେଇ। ଆରେ ବୋଉ, ଚା କପେ ଆଣେ। କୋଉଠି ମରିଗଲୁ କି? ଏତେ ଲେଟ୍ କରୁଛି। ବାପା ମା ତ କିଛି ଶିଖେଇ ନାହାନ୍ତି ଆଉ। ମୁଁ ନେଇକି ଯିବି, ଯାଉଛି ମା, ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଯାଉଛି। ଇଚ୍ଛା ତ ହଉଛି ଗରମ ପାଣିରେ ଲୁଣ ପକେଇକି ଦେଇଦିଅନ୍ତି। ଆଇଲୁ ନା ରେ, କେତେ ଲେଟ୍ କରୁଛି। ହଁ ବୋଉ, ନିଅ, ଏତେ ଜୋର ପାଟି କାହିଁକି କରୁଛ? ଚା ପିଇ ଦିଅ, ନାସ୍ତା ଖାଇଦିଅ, ଦେହ ଖରାପ ହବ ଜୋର ପାଟି କଲେ। ଆଉ ଆପଣଙ୍କ ଦେହ ଖାଇବା ଲୋକ ଠିକ୍ କହୁଛି ମୋ ବୋଉ। ମୋ ବୋଉର କେତେ ଚିନ୍ତା, ଇଏ ତ ଖାଲି ବସିକି ରହୁଛି। ବସିକି ରହି ଆବାଜ ତ ଟିକେ କରୁ, ଗଣ୍ଡି ଟିକେ ହଲୁ। ଏତେ ବସିଲେ ହବ ଥୋଡ଼ି। ତମକୁ ତ ଖାଲି ମୋରି ବସିବା ଦେଖାଯାଉଛି ଆଉ କିଛି ଦେଖାଯାଉନି। କାଲି ସକାଳେ ଆସିଥିବା ବୋଉକୁ ଏତେ ମୁଣ୍ଡରେ ବସଉଛ। ନାମ ନବ, ରୁହ ରୁହ। ଏତେ ମୁଁ ବସିଛି, ମୁଁ କେତେ କାମ କରୁଥିଲି, ଏବେ ବୟସ ହେଇଗଲା। ନାଇଁ, ବାପା କ'ଣ କହିଲେ ଏମିତି କହିଦେଲେ ମା, ଆପଣ ବସନ୍ତୁ। ହୟୋ ରାଧା, ତମେ ଏମିତି କାହିଁ ହଉଛ? ଆଗରୁ ତ ତମେ ଏମିତି ନଥିଲ। ଆଗରୁ, ହେ ପ୍ରଭୁ। ମୁହଁରେ ମା ଏଗୁଡ଼ାକ କ'ଣ ଲଗେଇଛୁ ଲୋ? ମୋ ଝିଅ କେତେ ସୁନ୍ଦର ଦେଖାହବ। ହଁ ମା, ସେ ଫେସ୍ ପ୍ୟାକ୍ ଲଗେଇଛନ୍ତି।